ଜମିପଟାର ସଂଶୋଧନ କାଗଜପତ୍ର ମାଗିବାକୁ ଯାଇଥିଲା ବେଳେ ମୋହରୀ ଓ ତାଙ୍କ ପୁଅଙ୍କ ଆକ୍ରମଣରେ ସାମ୍ବାଦିକ ଗୁରୁତର ଆହତ। ଆହତ ସାମ୍ବାଦିକ ହେଲେ କାଉପୁର ତୁମ୍ବାପତି ଗ୍ରାମର ବିଜୟ କୁମାର କୁଅଁର। ସେ ନିଜ ବାପାଙ୍କ ନାମରେ ଏକ ଜମିକୁ ସଂଶୋଧନ କରିଦେବା ପାଇଁ ଟଙ୍କା ଦେଇଥିଲେ ସଚ୍ଚିଦାନନ୍ଦ ମହାନ୍ତି ନାମକ ଏକ ମୋହରୀ, କିନ୍ତୁ 8 ବର୍ଷ ହେଲାଣି ସଂଶୋଧନ କାଗଜପତ୍ର ତାଙ୍କୁ ମିଳିନଥିଲା। ତେଣୁ ଆଜି ସାମ୍ବାଦିକ ଜଣକ ତାଙ୍କୁ କାଗଜପତ୍ର ମାଗିବାକୁ ଯାଇଥିବା ବେଳେ ଓଲଟି ମୋହରୀ ଜଣକ ସାମ୍ବାଦିକଙ୍କୁ ବ୍ୟବହାର ଖରାପ କରିବା ସହିତ ତାଙ୍କ ଦୁଇ ପୁଅକୁ ଡାକି ମାଡ଼ ମାରିଥିଲେ। କୋର୍ଟ ପରିସରରେ ଗୁଡ଼ାଇ ତୁଡ଼ାଇ ମାଡ଼ ମାରିବା ସହିତ ଚାଭି କାଟିରେ ସାମ୍ବାଦିକଙ୍କ ମୁଣ୍ଡ, ବେକ ଓ ଛାତିରେ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣକାରୀକୁ ଗିରଫ ପାଇଁ ସେ ଦାବି କରିଛନ୍ତି। ଆଜି ସକାଳ 10:30 ସମୟରେ ମୁଁ ଯାଇଥିଲି କୋର୍ଟ ପରିସରକୁ ଯାଇଥିଲି। ଆଉ ସେଠି ଯେଉଁ ଅଛନ୍ତି ମୋରର ଯେଉଁ ସଚିବ ମହାନ୍ତି, ସେ ଆମେ ଗୋଟେ ଜମିଜମା ମାମଲାକୁ ନେଇ ଗୋଟେ କାଗଜ ଦେବା କଥା। 10 ବର୍ଷ ହେଲା ସେ ବହୁତ ଦୌଡ଼ିଲି। ଆଉ ଯେହେତୁ ମୋ ଭାଇ ଗଲେ, ମୋ ଭାଇ ମୋ ଡାକିକି ନେଇଥିଲେ, ମୁଁ ଗଲି। ଗଲା ଭିତରେ ମୁଁ କହିଲି କାହିଁକି ଏତେ ଦିନ ଲେଟ୍ କରୁଛନ୍ତି, କହିଲା ଦେମିନି, କ'ଣ କରିବିନି, ପଇସା ନେଇଛନ୍ତି, କ'ଣ ପାଇଁ ଦେବେନି। ଏତେ କହିବା ଭିତରେ ତା ଦୁଇ ପୁଅଙ୍କୁ ଡାକିକି ମୋତେ ମାଡ଼ ମାନେ କାନ୍ଥକୁ ଡେରିକି ମୋ ଛାତିକି ଗୁଇଁଠା ମାରିଛନ୍ତି। ମୋ ଚାବି, ଗାଡ଼ି ଚାବି ରଖି ମୋ ନାକ, ଏଇ କାନ ଆଉ ଆଖିପତା ଏଡ଼େ ସବୁ ମାରିଛନ୍ତି। ମୋ ଛାତି ଏବେ ବି ପେନ୍ ହେଉଛି, ମୁଣ୍ଡ ଫୁଣ୍ଡ ଘୁରଉଛି, ବାନ୍ତି ଉଠଉଛି। ମୁଁ ଏପର୍ଯ୍ୟନ୍ତ ଚାଲି କଥା ଠିକ୍ସେ କହିପାରୁନି। ଏଇର ମୋତେ କହିବା ଦ୍ୱାରା ମୋତେ ଆକ୍ରମଣ କରି ମାରିଛନ୍ତି କୋର୍ଟ। ଏତଲା ଆଜି ମୁଁ ଆସି ଯାଇଥିଲି ମେଡ଼ିକାଲ ଚେକ୍ କରିକି, ତାପରେ ଆସି ଏତଲା ଦେଲି। ସେ ସଚି ମହାନ୍ତି ମାରିଛି, ଆଉ ତାର ଯେଉଁ ଦୁଇ ପୁଅ କ'ଣ ଚାହୁଁଛନ୍ତି, ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ମିଳୁ, ଏବଂ ସେ ସଚି ମହାନ୍ତି ଦୁଇ ପୁଅକୁ ଆରେଷ୍ଟ ତୁରନ୍ତ କରାଯାଉଛନ୍ତି। ହଁ, ଏବେ ଏବେ ବି କହିଛନ୍ତି। ମୁଁ ଯେତେବେଳେ ଫୋନ୍ କଲି, କହିଲେ ସେ ବି ଅଶ୍ଳୀଳ ଭାଷାରେ ମୋତେ ସମସ୍ତେ ଫୋନ୍ କଲା, କହିଲା ଯା ଦେଇ କେଉଁ ସାମ୍ବାଦିକକୁ ଡାକ, ଅଶ୍ଳୀଳ ଭାଷାରେ କହିଛନ୍ତି ସାମ୍ବାଦିକ ମୋର କ'ଣ କରିବା। ଆଜ୍ଞା, ମୋତେ ହତ୍ୟା ଧମକ ଦେଇଛନ୍ତି, କହିଲା ତୋ ଅବସ୍ଥା ଏପରେ କ'ଣ କରିବୁ, ଦେଖ ତୋର ଗୁଳି କରି ଉଡ଼େଇ ଦେବୁ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।